ଦେଖନ୍ତୁ, ସାତ ଜଣ ପିଲା ଆସିଥିଲେ, ବିଜୁଳି ଯଦି ବା ଟିକେ ବଜ୍ରପାତ ଟିକେ ଦୂରରେ ପଡ଼ିଛି, କିନ୍ତୁ ତା'ର ସାଉଣ୍ଡ ହଉ ବା ତା ପ୍ରକୋପରେ ସାତ ଜଣ ପିଲା ସାମାନ୍ୟ ଆଘାତ ହେଇଥିଲେ। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଛଡ଼ା ହେଇଯାଇଛି। ଜଣିଏ ପିଲା ଏପର୍ଯ୍ୟନ୍ତ ଅଛି, ଛଅ ନମ୍ବର ହସ୍ପିଟାଲ ବା ଏଇ ହସ୍ପିଟାଲରେ ଏବେ ଆଡ଼ମିଟ୍ ହେଇଛି। ତା'ର ECG କରାଯାଇଛି ଏବଂ ଯେହେତୁ ବିଜୁଳିରେ ହାର୍ଟ ଏବଂ କିଡ଼ନୀ ଉପରେ ପ୍ରଭାବ ପଡ଼ିବାର ଥାଏ, ଆଶଙ୍କା ଥାଏ, ତେଣୁ ତାକୁ ପୁରା ଟ୍ରିଟମେଣ୍ଟ କରିକି ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଆଜି ହଉ କି କାଲି ହଉ ତାକୁ ଦେଖିଲା ପରେ ତାକୁ ଛାଡ଼ିବେ। ତେଣୁ ଆମେ ପିଲାମାନଙ୍କର ଆଶୁ ଆରୋଗ୍ୟ ପ୍ରାର୍ଥନା କରୁଛୁ, କେମିତି ପିଲାମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇକି ଘରକୁ ଯାଆନ୍ତୁ ଏବଂ ଏକ ଦୁର୍ଘଟଣା ଆକୁ ଆମେ ଅନୁଧ୍ୟାନ କରୁଛୁ। ଦେଖୁଛୁ ବଜ୍ରପାତ ମାନେ ଯେତେବେଳେ ହେଉଛି ସେ ସ୍କୁଲର ପିଲାମାନଙ୍କୁ ସବୁବେଳେ ସତର୍କ କରାହେଉଛି, ଶିକ୍ଷକମାନଙ୍କୁ ମଧ୍ୟ ସଚେତନତା କରାହେଉଛି, ତା ସତ୍ତ୍ୱେ ବି କାହାର ଭୁଲ ପାଇଁ ଏଭଳି ଘଟଣା ଘଟିଲା, ଯିଏ ଅଛନ୍ତି କ'ଣ ମାନେ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଦେଖନ୍ତୁ, ବଜ୍ରପାତ ସ୍କୁଲର ଝରକା ଖୋଲା ଥାଏ, ମ୍ୟାକ୍ସିମମ୍ ଟାଇମ୍ରେ ସ୍କୁଲର ଝରକା ଖୋଲା ରହେ, ତେଣୁ ଏକ ଦୁର୍ଘଟଣା, ଆମେ ଟିକେ ସତର୍କ ରହିବା ଦରକାର। ଏସବୁ ଘଟଣାରେ ଆମେ ଟିକେ ସମସ୍ତେ ସତର୍କ ରହିବା ଦରକାର, ଶିକ୍ଷକମାନେ ବି ପିଲାମାନେ ବି। ତେଣୁ ଏଇଟା ତ ଗୋଟେ ଦୁର୍ଘଟଣା, ଆମେ କେବଳ ପିଲାମାନଙ୍କର କିଭଳି ଭାବେ ଶୀଘ୍ର ସୁସ୍ଥ ହୋଇକି ଘରକୁ ଫେରିବେ ସେ କଥା ଦେଖ